ଆଜି 12 ଘଣ୍ଟିଆ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦେଇଛି ଓଡ଼ିଶା ମୋଟର ଚାଳକ ସଂଘ। ଡ୍ରାଇଭର ମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ଦାବି କରି ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ସଂଘ। ଅତାବିରା, ସୋହଲା, ଭଟଲି, ଅମ୍ବାବନା, ଭୁକ୍ତା ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି। ତା ସହିତ ରାସ୍ତା ଅବରୋଧ କରିଛନ୍ତି ସଂଘର କର୍ମକର୍ତ୍ତା। ଡ୍ରାଇଭର ମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହିତ କରୋନାରେ ମୃତ୍ୟୁ ହେଲେ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାକୁ ଦାବି ହୋଇଛି। ମହାମାରୀ ସମୟରେ ଗାଡ଼ି ଚାଳକ ଘରେ ରହିଥିବାରୁ 10,000 ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରୁଛନ୍ତି ସଂଘର କର୍ମକର୍ତ୍ତା। ଏ ବାବଦରେ ଅଧିକ ସୂଚନା ପାଇଁ ମନୀଷ ଶର୍ମା ବରଗଡ଼ ପ୍ରତିନିଧି ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ମନୀଷ, ଆଜି ବରଗଡ଼ ବନ୍ଦ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଉଛି, ମୁଖ୍ୟତଃ ଦାବି କ'ଣ କ'ଣ ଉପସ୍ଥାପନ କରାଯାଉଛି? ଦେଖନ୍ତୁ ସ୍ମୃତିଲଗ୍ନା, ଯେଉଁଭଳି ଭାବରେ ଆଜି ବରଗଡ଼ ଜିଲ୍ଲାରେ ପାଖାପାଖି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ। ଯେଉଁ ମହାମାରୀ କରୋନା ସମୟରେ ଯେଉଁ ଡ୍ରାଇଭର ମାନେ ଥିଲେ, ଯେଉଁମାନେ ତାଙ୍କ ଜୀବନକୁ ବାଜିରେ ଲଗାଇ ସେମାନେ କାର୍ଯ୍ୟରତ ହୋଇଥିଲେ, ସେମାନେ ଦାବି କରିଛନ୍ତି ଯେ ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ଏବଂ ଯେହେତୁ କରୋନା ମହାମାରୀ ସମୟରେ ବହୁତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଯେଉଁମାନେ ତାଙ୍କ ଚାକିରି ମଧ୍ୟ ହରାଇଛନ୍ତି, ତାଙ୍କୁ ମଧ୍ୟ 10,000 ଟଙ୍କା ପ୍ରତିମାସ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉ। ଏଥିସହିତ ଯେଉଁ ଛୋଟ ଛୋଟ ତାଙ୍କ ପିଲା ଶିଶୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଅଧିକ ସୁବିଧା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିସହିତ ଯେଉଁମାନେ କରୋନା ସମୟରେ ମୃତ୍ୟୁବରଣ କରିଥିଲେ, 50 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ ବୋଲି ସେ ଦାବି କରି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ବନ୍ଦ ଡାକରା ଦେଇଥିଲେ। ଏଥିରେ ସମସ୍ତ ଦୋକାନ ବଜାର ଗୁଡିକ ବରଗଡ଼ ଜିଲ୍ଲାରେ ବନ୍ଦ ରହିଛି। ଅଟାବିରା, ଅମ୍ବାବନା, ଭଟଲି, ସୋହଲା ଏସବୁ ଅଞ୍ଚଳରୁ ସେହି ଦୋକାନ ବଜାର ଗୁଡିକ ବନ୍ଦ ରହିବା ସହିତ ଗାଡି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ମଧ୍ୟ ରାଜ ରାସ୍ତାକୁ ଓହ୍ଲାଇଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି। ଯେ ତାଙ୍କ ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ସେମାନେ ଏ ବନ୍ଦକୁ ଜନସାଧାରଣ ବା ବରଗଡ଼ ବାସିନ୍ଦା ସମର୍ଥନ କରୁଥିବା ଦେଖିବାକୁ ମିଳେ କି? ନିଶ୍ଚିତ ରୂପେ ଜନସାଧାରଣ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି, ଯେହେତୁ ତାଙ୍କ ଡିମାଣ୍ଡ, ଯେହେତୁ କରୋନା ସମୟରେ ସେମାନେ ମଧ୍ୟ ଅଧିକ ଡ୍ୟୁଟି କରୁଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର କଥା କୁହନ୍ତୁ ବା ଯେଉଁ ଡ୍ରାଇଭର ମାନେ ଅକ୍ସିଜେନ ଯେଉଁମାନେ ନେଇକି ଯାଉଥିଲେ ସେମାନେ ତାଙ୍କ କଥା କୁହନ୍ତୁ, ତ ସେଥିପାଇଁ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଏଇ ଯେଉଁ ବନ୍ଦ ରହିଛି, ବନ୍ଦକୁ ସଫଳ କିପରି ଭାବରେ ହେବ ସେପରି ମାନେ ଚିନ୍ତା କରିଛନ୍ତି। ଆଗକୁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି, ଯେହେତୁ ଆଜି ବରଗଡ଼ ଜିଲ୍ଲା କେବଳ ବନ୍ଦ ଡାକରା ଦିଆଯାଇଛି, ଏବଂ ଯଦି ଏଇ ଯେଉଁ ଦାବି ଗୁଡିକ ରହିଛି, ଯେଉଁ ଦାବି ଗୁଡିକ ନ ମନାଯାଏ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶା ବନ୍ଦ କରାଯିବ ବୋଲି ଯେଉଁ ଡ୍ରାଇଭର ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଦାବି ନ ଶୁଣିଲେ ଆଗାମୀ ଦିନରେ ସାରା ଓଡ଼ିଶା ବନ୍ଦର ଚେତାବନୀ ଦେଇଛି ସଂଘ। ବହୁତ ବହୁତ ଧନ୍ୟବାଦ ମନୀଷ, ଆମର ବରଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଖବର ବାବଦରେ।